ଆଜି ଦୁଃଖର ବିଷୟ କି ନବୀନ ବାବୁ ଯେଉଁଭଳି ଭାବରେ କଳାହାଣ୍ଡି ଜିଲ୍ଲାକୁ ପ୍ରତାରିତ କରି ଆସୁଛନ୍ତି ତାହାରି ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କେବଳ ମେଡ଼ିକାଲ କଲେଜ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ଏଭଳି ଭାବରେ ପ୍ରତାରଣାର ଶିକାର କଳାହାଣ୍ଡି ଜିଲ୍ଲା ହିଁ ହେଇ ଆସୁଛି। 2009ରେ ଯେଉଁଭଳି ଭାବରେ କଳାହାଣ୍ଡିର ଜନସାଧାରଣ ଆନ୍ଦୋଳନ କଲେ ତାହାରି ଫଳସ୍ୱରୂପ ପ୍ରାଇଭେଟ ମେଡ଼ିକାଲ କଲେଜ କଳାହାଣ୍ଡିକୁ ଦିଆହେଲା ଏବଂ WDC ତାକୁ ସହାୟତା କରିବ ଏରକମର ବ୍ୟବସ୍ଥା କରି 25 ଏକର ଜମି ସାଙ୍ଗରେ 10 କୋଟି ଟଙ୍କା ଦିଆଗଲା। ତାର ବ୍ୟବସ୍ଥା ତାର ଅବସ୍ଥା ଶୋଚନୀୟ, ସେ ତ ସୁପ୍ରିମକୋର୍ଟରେ। ଏବେ ବେଦାନ୍ତ ସାଙ୍ଗରେ 100 କୋଟି ଟଙ୍କା ନେବେ ଏବଂ କଳାହାଣ୍ଡି ଜିଲ୍ଲାରେ ପୁନର୍ବାର ସେ ବନ୍ଦ ହୋଇଥିବା ମେଡ଼ିକାଲ କଲେଜକୁ ଚଲେଇବେ। ନବୀନ ବାବୁ ଏରକମର ବାର୍ତ୍ତା କଳାହାଣ୍ଡିବାସୀକୁ ଦେଲେ 2017 ମସିହାରେ ଯେତେବେଳେ ପଞ୍ଚାୟତରାଜ ନିର୍ବାଚନ ଥିଲା। ପଞ୍ଚାୟତରାଜ ନିର୍ବାଚନରେ ଭେଲକି ଲଗେଇକି ଭୋଟ ନେବାର ଯେଉଁ ଯୋଜନା କରିଥିଲେ ସେଇଠି ମଧ୍ୟ ଫଳପ୍ରଦ ହେଲା ନାହିଁ, ତାଙ୍କର ବିଫଳ ହେଲା। ଆଜି ପୁନର୍ବାର ସେ କାହିଁକି ଠକିଲେ ତାହାକୁ ଆମକୁ ଜାଣିବାର ଆବଶ୍ୟକତା ଅଛି। ବେଦାନ୍ତ ତ ଏଇଠି ଅଛି, ତାକୁ ପଇସା ମାଗିପାରିଥାନ୍ତେ, କାହିଁକି ବାତିଲ କଲେ? ଇଏ ରାଜ୍ୟ ସରକାରକୁ ଆମକୁ ପଚାରିବାର ଆବଶ୍ୟକତା ଅଛି। ଆମେ ଅଲଗା ଜିଲ୍ଲା ଭଳି ସରକାରୀ ମେଡ଼ିକାଲ କଲେଜ ଆମେ ସରକାର ପାଖରେ ଡିମାଣ୍ଡ କରିଥିଲୁ, କିନ୍ତୁ ଆଜି ଖୁସିର ବିଷୟ ଯେ କେନ୍ଦ୍ର ସରକାର ମାନ୍ୟ ନରେନ୍ଦ୍ର ମୋଦିଙ୍କ ସରକାର DHS-ମାନଙ୍କୁ ଯେଉଁ ମେଡ଼ିକାଲ କଲେଜ ଘୋଷଣା କରିଛନ୍ତି ସେ ଭିତରେ କଳାହାଣ୍ଡି ଜିଲ୍ଲା ଅଛି। ତେଣୁ ନବୀନ ବାବୁଙ୍କୁ ଜଣା ଅଛି ଯେ କେନ୍ଦ୍ର ଯେତେବେଳେ ଘୋଷଣା କରିସାରିଛନ୍ତି ଏହାକୁ କିଭଳି ଭାବରେ ନିଜେ ଛୁପେଇବେ, ଏ କଳାକାରନାମାକୁ ଯେ ଲୋକଙ୍କୁ ଠକିବାର ପ୍ରବଞ୍ଚନାକୁ କିଭଳି ଭାବରେ ଢାଙ୍କିବେ ତାର ବ୍ୟବସ୍ଥାର ବାଟ ପାଉନଥିଲେ। ଏବେ କେନ୍ଦ୍ର ସରକାର ଘୋଷଣା କଲାପରେ ସେ ନିଜେ ଓହରି ଯାଇଛନ୍ତି, ବେଦାନ୍ତର ପଇସା ଆଉ ନିଆଯିବ ନାହିଁ ବୋଲି MOU କ୍ୟାନସଲ କରିଛନ୍ତି। ତାଙ୍କୁ ଜଣା ଅଛି ଯେତେବେଳେ କେନ୍ଦ୍ର ସରକାର ଜାଗା ମାଗିବେ ସେ ସମୟରେ ଏ ଜାଗାକୁ ଦେଖେଇବେ ଏବଂ ପୁରୁଣା ପଇସାପତ୍ର ଆତ୍ମସାତ କରିବାର ଯୋଜନା ଅଛି ବୋଲି ମୁଁ ଅନୁଭବ କରୁଛି। ତେଣୁ ଏ ପ୍ରକାର ପ୍ରବଞ୍ଚନାକୁ, ନବୀନ ବାବୁ ସରକାରର କଥାକୁ ମୁଁ ନିନ୍ଦା କରୁଛି। ଆଜି ଯେଭଳି ଭାବରେ ନିଜର ପତିଆରା ବଞ୍ଚାଇବା ପାଇଁ ଜିଲ୍ଲା ପରିଷଦ ଜୋନ୍ରେ ନବୀନ ବାବୁ କ୍ରିକେଟ ଖେଲ ଖେଳିବାର ଯୋଜନା କରୁଛନ୍ତି ଏବଂ ଜିଲ୍ଲାକୁ 3 କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନା କରିଛନ୍ତି। ଏଇଟାକୁ ଓଡ଼ିଶା ସାରା ମିଶେଇଲେ ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ସେଇଠି ଯେଉଁମାନେ କ୍ୟାପ୍ଟେନସିପ୍ ନେବେ ସେମାନେ ସେ ଭିତରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ କରି ପୁନର୍ବାର ଓଡ଼ିଶା ପ୍ରଦେଶରେ ତାଙ୍କର ଜିଲ୍ଲା ପରିଷଦକୁ, ତ୍ରିସ୍ତରୀୟ ପଞ୍ଚାୟତରାଜକୁ ଯେଉଁ ଷ୍ଟ୍ରେଙ୍ଗଦେନ୍ କରିବାର ଯୋଜନା କରୁଛନ୍ତି ସେଇଟା ବି ମା' ମାଣିକେଶ୍ୱରୀଙ୍କ କରୋନାରୁ ଭଣ୍ଡୁର ହେବ। ନବୀନ ବାବୁ 2024ରେ ଗାଦିଚ୍ୟୁତ ହେବେ ଏ କଳାହାଣ୍ଡି ଜିଲ୍ଲାରୁ ଆମେ ବାର୍ତ୍ତା ଦେଉଛୁ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆଜି ନିରୀହ କଳାହାଣ୍ଡିବାସୀକୁ ଯେଉଁଭଳି ଭାବରେ ପ୍ରତାରଣା କରିଛନ୍ତି, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଆମର ସ୍ୱର ସଦାସର୍ବଦା ଅତୀତରେ କ୍ଷୀଣ ହୋଇଥିବା କାରଣରୁ ଏ ପ୍ରବଞ୍ଚାର ଶିକାର କଳାହାଣ୍ଡି ମାଟି ହୋଇସାରିଛି, ଏଣିକି ଆଉ ବରଦାସ୍ତ କରାଯିବ ନାହିଁ। ଏ କଥା ଆମେ କଳାହାଣ୍ଡିବାସୀକୁ ବାର୍ତ୍ତା ଦେଉଛୁ ଯେ ଆମେ ନବୀନ ବାବୁଙ୍କୁ ଭବିଷ୍ୟତରେ ସବକ ଶିଖେଇବା ପାଇଁ ଆପଣମାନଙ୍କର ସହାୟତା ଲୋଡ଼ୁଛୁ।